ଏଇ ଦେଖ ଆମ ବାଡ଼ିରେ କେମିତି ଚାଷ ହେଇଛି ସାଙ୍ଗମାନେ ଦେଖୁଛନ୍ତି। ଏଇ ଦେଖ ଦେଖ ମୋ ଭାଇ କେତେ ଚାଷ କରିଛି, କେମିତି ଔଷଧ ଦେଉଛି। ହଁ କହୁଛନ୍ତି ଚାଷ କର, ମୋତେ କହୁଛନ୍ତି ଚାଷ କାମ କର, ଚାଷ କାମ ଦେଖାଅ। ଏଇ କାକୁଡ଼ି ଏଠି ହେଇଛି, ଏଠି ଆଳୁ ହେଇଛି, ସେଇଠି ସବୁ ଏଇଠି ଏଇ ବିଲାତି କେତେ ଧରିଛି, ବାଇଗଣ ନାହିଁ ବିକ୍ରି କଲାନି, ବନ୍ଧାକୋବି ଫୁଲକୋବି ଯାହା ପାରିଛି ସବୁ ଲଗେଇ ଦେଇଛି ମୋ ଭାଇ ଭାଉଜ ଦୁଇ ଜଣ ଯାକ। ସବୁବେଳେ ଏଠି ମୁଢ଼ି ଭାଜିଲେ ଆଉ ଏ ସବୁ ଲଗେଇ ଦେଇଛନ୍ତି। କଦଳୀ ବି ପଡ଼ିଛି, ଦେଖୁନାହାନ୍ତି ହେଲା। ଏଇ ଦେଖନ୍ତୁ ମୋତେ କହୁଥିଲେ ପୁରା ଚାଷ କରନ୍ତୁ, ସେ କରୁଛି ଚାଷ ହେଲା। ଏଇ ଦେଖନ୍ତୁ ସାଙ୍ଗମାନେ ଡେଉଁଛି ଆମର ଇଏ ଡେଉଁଛି ମୋତେ ଦେଖିକି। ମୋ ଭାଇ କେତେ ଜିନିଷ ରଖିଛି ଏଠି ଦେଖନ୍ତୁ। ଏଇଠି କୁକୁଡ଼ା, ଏଇ କୁକୁଡ଼ା ଦେଖିଲ, ଏଇ ନଢ଼େଇ କରିବ କୁକୁଡ଼ା। ଏଇଠି ଦେଖ ଏଇ ପରିବା ବାଡ଼ିକି ଦେଖ କେମିତି ଚାଷ କରିଛି। ଆଉ ତା ବିକିକି ଦେଖ, ତା ବିକିକି ହେଉଛି ନା। ହେଇଲୋ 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 ଏ କେମିତି ହେଉଛି ଦେଖ, ଖାଇବ ବୋଲି ତୋତେ ସେ ଡବାରେ ଖାଇତେ ଦେଇଛି। ହଁ ଏଇଠି ଦେନା କେତେ ଚାଷ କରିଛି, କେତେ ତାର ଗାଈ ତା ବାଛୁରୀ ଛୁଆଟାକୁ ଦେଖ। ହେଇଟା ତାକୁ ଶୀତ ହେଉଛି, ତାକୁ କିସ ବେଲାର ଦେଇଛି ଖାଇତେ ଦେଖନା। ହାମାଟାକୁ ଦେଇଛି ଲୋ, ଏଇଲୋ ମା ଏଇଟା ବଡ଼ ହେଇଗଲାନି ଦେଖେଇଥିଲି ଆରଥର। ଏଇଟା ଗୋଟେ ଦେଖନ୍ତୁ।